Welcome to MedTalk Daily. ଆପଣଙ୍କୁ ବି ଭୋକ ଲାଗୁନି କି? ଭୋକ କାହିଁକି ଲାଗୁନି? ମେଡ଼ିକାଲ ଟର୍ମରେ ଆକୁ ଏନୋରେକ୍ସିଆ କୁହାଯାଏ। ଭୋକ ନ ଲାଗିବା ବହୁତ ଗୋଟେ କାରଣ ଅଛି, ମୁଁ ସେୟାର କରିବି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଯାହାକୁ ବି ଭୋକ ଲାଗୁନି, ତାକୁ ସେୟାର କରନ୍ତୁ, ତାଙ୍କୁ ଭୋକ ଲାଗିବା ଆରମ୍ଭ ହେବ। ଫାର୍ଷ୍ଟ ହୁଅନ୍ତୁ କାରଣ, ଡିପ୍ରେସନ୍ ହେଲେ ବି ଭୋକ ଲାଗେନି, ମନ ବେଚେନ ଲାଗିଲେ, ଆଉ ଦେହ ଭିତରେ କିଛି ଏବନର୍ମାଲିଟି, କିଛି ଗୋଟେ ପାର୍ଟରେ ଏବନର୍ମାଲିଟି ଥିଲେ ବି ଭୋକ ଲାଗିବନି। ଆଉ ଯଦି ଏନିମିଆ ଥିବ, ମାନେ ବ୍ଲଡ଼ କମ୍ ଥିବ ଦେହରେ, ତ ବି ଭୋକ ଲାଗିବନି। ଆଉ ଆମ ଲିଭରରେ କିଛି ଇନଫେକ୍ସନ୍ ଥିବ, ନହେଲେ ଭାଇରାଲ୍ ହେପାଟାଇଟିସ୍ ଥିବ, ଇନଫ୍ଲାମେସନ୍ ଫୁଲିଥିବ ଲିଭର, ନହେଲେ ଫ୍ୟାଟି ଲିଭର ଥିଲେ ବି ଆମକୁ ଭୋକ ଲାଗିବନି, ମନେ ରଖନ୍ତୁ। ଆଉ ଯଦି ଆପଣଙ୍କ ଜଣ୍ଡିସ୍ ରହିଲେ ବି ଭୋକ ଲାଗିବନି। ଆଉ କ'ଣ ଲାଗିବ ଆପଣଙ୍କୁ? ଯଦି ଇଣ୍ଟେଷ୍ଟାଇନ୍ରେ କିଛି ଇନଫେକ୍ସନ୍ ଅଛି ତ ଭୋକ ଲାଗିବନି। ଇନଡାଇଜେସନ୍ରେ ବି ଭୋକ ଲାଗେନି। ଆଉ ଯଦି ଆପଣ କୁର୍ମି ହେଉଛି, ୱାର୍ମ ଇନଫେକ୍ସନ୍ କହିବେ, କୁର୍ମି, ତାହା ପାଇଁ ବି ଭୋକ ଲାଗେନି। ତ ଏହାର ବହୁତ କାରଣ ହେଇପାରିବ। ଏଇସବୁ କାରଣ ନର୍ମାଲ୍ ଅଟେ। ଆଉ ଡିପଲି ବି ବହୁତ କାରଣ ଅଛି, ତାହା ମୁଁ ନେକ୍ସଟ ଭିଡ଼ିଓରେ, ଫ୍ୟୁଚରରେ କହିବି। ତ ଫାର୍ଷ୍ଟ ହେଲା, ଯଦି ଏସବୁ ସାଇନ୍ ଆଉ ସିମ୍ପଟମ୍, ଏସବୁ ଯେଉଁ ହେଲା କାରଣ, ଆର ସାଇନ୍ ଆଉ ସିମ୍ପଟମ୍ ହେଲା ଆପଣଙ୍କୁ ଭୋକ ଲାଗିବନି ଆଉ ଖାଇବାକୁ ବିଲକୁଲ ବି ଇଚ୍ଛା ବି ହେବନି। ତ ଏହା ପାଇଁ ଏବେ ନେକ୍ସଟ ଆମେ କ'ଣ କରିବା? ମେଡ଼ିସିନ ବିଷୟରେ ଜାଣିବା। ଯଦି ଆପଣଙ୍କୁ ଏନିମିଆ ଅଛି, ରକ୍ତ କମ୍ ଅଛି, ଆଇରନ୍, ଫଲିକ୍ ଏସିଡ୍, ଜିଙ୍କ ମିଶିକି ବହୁତ ଗୁଡ଼ିଏ କମ୍ପାନୀର ଆସୁଛି କ୍ୟାପସୁଲ୍, ତାହା ସକାଳେ ଗୋଟେ, ରାତି ଗୋଟେ ୟୁଜ୍ କରିପାରିବେ। ୟୁନି ଏନ୍ଜାଇମ୍ ଟ୍ୟାବଲେଟ୍ ଆସୁଛି, ତାହା ଭୋକ ବଢ଼ାଇବ। ମାନେ ଡାଇଜେସନ୍ ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ତ ୟୁନି ଏନ୍ଜାଇମ୍, ଅଜୀର୍ଣ୍ଣ ହେଉଛି, ଗ୍ୟାସ୍ ରହୁଛି, ପେଟ ଫୁଲିକି ରହୁଛି, ଜୀର୍ଣ୍ଣ ଶକ୍ତିକୁ ବଢ଼ାଇବା ପାଇଁ ଆଉ ୟୁନି ଏନ୍ଜାଇମ୍ ଟ୍ୟାବଲେଟ୍ ୟୁଜ୍ କରିପାରିବେ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ଆଉ ଯଦି ୱାର୍ମ ଇନଫେକ୍ସନ୍ ଅଛି, କୁର୍ମି ହେଉଛି, ଏଲବେଣ୍ଡିଜଲ୍ ଟ୍ୟାବଲେଟ୍ ସପ୍ତାହକୁ ଗୋଟେ ୟୁଜ୍ କରିପାରିବେ। ଡକ୍ଟର ପରାମର୍ଶ କରିକି ଖାଇବେ। ଏବେ ବେସିକ୍ ଇନଫର୍ମେସନ୍ ଦେଉଛି। ମୁଁ ଫାର୍ମାସିଷ୍ଟ, ସେଇଥିପାଇଁ ଆଉ ମେଡ଼ିକାଲ ପ୍ରାକ୍ଟିସ୍ ବି କରୁଛି, ସେଇ ହିସାବରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। କିନ୍ତୁ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଆଉ କ'ଣ କରିପାରିବେ ଆପଣ? ସାଇପ୍ରୋଲିନ୍ ବୋଲି ଗୋଟେ ସିରପ୍ ଆସୁଛି, ତାର ଟ୍ୟାବଲେଟ୍ ଫର୍ମ ବି ଆସୁଛି। ଟ୍ୟାବଲେଟ୍ ଫର୍ମରେ ଆପଣ ଦୁଇ ଟାଇମ୍ ଖାଇବା ଆଗରୁ ଖାଇପାରିବେ। ସିରପ୍ ଗୋଟେ ଚାମଚ ସକାଳେ, ଗୋଟେ ଚାମଚ ରାତିରେ ଖାଇପାରିବେ, 3 ବର୍ଷ ପିଲା ଏବଂ ତ ଏହା ଆପଣ ଭୋକ ବଢ଼ାଇବ। ପ୍ରୋଟିନ୍ ପାଉଡ଼ର ବି ନେଇପାରିବେ। ଆଉ ହେଉଛି ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ସକାଳେ ନିଅନ୍ତୁ। ଏସବୁ କଲେ ଧୀରେ ଧୀରେ ଆପଣଙ୍କୁ ଭୋକ ବଢ଼ିବ, ଆପଣ ହେଲ୍ଥି ଫିଲ୍ କରିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁ ନାହିଁ ମେଡ୍ଟକ୍ ଡେଲି ଓଡ଼ିଆରେ।